ଆପଣଙ୍କର ସୁଭଦ୍ରା ଯୋଜନାରେ ମଧ୍ୟ କିଛି ସଂଶୋଧନର ଆବଶ୍ୟକତା ପଡ଼ିଲା, ଯେଉଁ 2 ଲକ୍ଷ ପାଖା 60 ଲକ୍ଷ ପାଇସାରିଲେଣି। 1 କୋଟି 1 କୋଟି 2 ଲକ୍ଷ ପଞ୍ଜୀକରଣ ହୋଇଥିଲା, 60 ଲକ୍ଷ ପାଇସାରିଲେଣି, 2 ଲକ୍ଷ 67 ହଜାର ପାଖାପାଖି ରିଜେକ୍ଟ ହୋଇଥିଲା। ସୁଭଦ୍ରାରୁ ବାଦ ପଡ଼ିଲେ 2 ଲକ୍ଷ 67 ହଜାର ମହିଳା, କ୍ୟାବିନେଟ୍ରେ ଆଶା ଦେଖାଇଲେ ସରକାର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ସୁଭଦ୍ରାକୁ ନେଇ ବଡ଼ କ୍ରେଜ୍ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି। ସେମାନଙ୍କ ମଧ୍ୟରେ 2ଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ମିଳିସାରିଛି ସୁଭଦ୍ରା ଟଙ୍କା। ଆଉ ଜାଣି ରଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି 2 ଲକ୍ଷ 67 ହଜାର ମହିଳାଙ୍କ ଆବେଦନକୁ ଖାରଜ କରାଯାଇଛି। ସିଧାସଳଖ କହିବାକୁ ଗଲେ ଏମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଏମାନେ ନିୟମ ଅନୁଯାୟୀ କଟିଲେ ନା ଏମାନଙ୍କୁ କାଟି ଦିଆଯାଇଛି, ଏ ନେଇ ବଡ଼ ଚର୍ଚ୍ଚା ଲାଗି ରହିଥିବା ବେଳେ ସରକାରଙ୍କ ନୂଆ ଆଶା ଦେଖାଇଛନ୍ତି କ୍ୟାବିନେଟ୍ ବୈଠକରେ। ଏହି କ୍ୟାବିନେଟ୍ ବୈଠକ ଚାଲୁଥିବା ବେଳେ ସୁଭଦ୍ରା ଯୋଜନା ପୁନଃ ବିଚାର ପ୍ରସ୍ତାବକୁ ମଞ୍ଜୁର ମିଳିଛି। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କର ଚୟନ ନିମନ୍ତେ ରାସନ କାର୍ଡ଼ ଡାଟା ବେସ୍ରେ ନିଶ୍ଚିତ ନାମ ଥିବାର ମାନଦଣ୍ଡକୁ ହଟାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଖାରଜ ହୋଇଥିବା 2 ଲକ୍ଷ 67 ହଜାର ମହିଳା ଆବେଦନକାରୀଙ୍କ ପୁନଃ ବିଚାର କରିବା ପାଇଁ ସରକାର ସମ୍ଭବପର ହୋଇପାରିବେ। ଆଉ ତା ସହିତ ବର୍ତ୍ତମାନ ହିତାଧିକାରୀ ଚୟନ ପାଇଁ ଆଧାର EKYC ମଡ୍ୟୁଲକୁ ସରକାର ବ୍ୟବହାର କରିବେ। ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ATM ଅଥବା ଡେବିଟ୍ କାର୍ଡ଼ ପ୍ରଦାନ କରାଯିବ ନାହିଁ। ହଁ ଦର୍ଶକ ବନ୍ଧୁ, ସରକାରଙ୍କର ଏହି ନିଷ୍ପତ୍ତି ବାଦ ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେଇଛି। ସେପଟେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ନେଇ ବିଚାର କରୁଛନ୍ତି ସରକାର, ଏବଂ ତା ସହିତ ଯେଉଁମାନଙ୍କର ରିଜେକ୍ଟ ହୋଇଛି ଏହି ସୁଭଦ୍ରା ଯୋଜନାରେ ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ୱେବସାଇଟ୍ରେ ଆପଣମାନେ ଯାଇ ସେଠାରେ ଆପଣମାନେ ଅଭିଯୋଗ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିହାତରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରିବେ, ଏବଂ ତା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିନ ଦେବେ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଏଇ ଚ୍ୟାନେଲ ମାଧ୍ୟମରେ କିଛି ନୂଆ ନୂଆ ଇନଫର୍ମେସନ୍ ବା ଓଡ଼ିଶାର ଟେକ୍ନିକ୍ ଖବର ବିଷୟରେ ଆପଣମାନେ ଜାଣିପାରିବେ, ବା ସରକାରଙ୍କ ଯେକୌଣସି ଇନଫର୍ମେସନ୍ ଆସୁଛି ବା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ସବୁବେଳେ ପାଇପାରିବେ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ନ୍ୟୁ ଟପିକ୍ ସହ ନ୍ୟୁ ଭିଡ଼ିଓରେ।